ଜୀବନରେ ସଙ୍ଗୀତ ଅମୃତ ପୋଖରୀ, ପ୍ରତ୍ୟେକ ହୃଦୟରେ ଖୁସି ଦିଏ ଭରି। ଶ୍ୱାସ ଥାଉ କି ନଥାଉ, ମନେ ରହେ ସ୍ୱର। ସମୟ ନେଇଯାଏ ଦେହକୁ, କିନ୍ତୁ ସ୍ୱର ରହେ ଅମର। ହ୍ୟୁମାନ ସାଗର। 25 ନଭେମ୍ବର 1990ରେ ଟିଟଲାଗଡ଼ ଅଞ୍ଚଳର ଏକ ସାଧାରଣ ପରିବାରରେ ହ୍ୟୁମାନ ସାଗରଙ୍କ ଜନ୍ମ। ବାପା ମା ଉଭୟ ଗାୟକ ହୋଇଥିବାରୁ ସଙ୍ଗୀତ ତାଙ୍କ ରକ୍ତରେ ଥିଲା। ସେ ଛୋଟବେଳୁ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ହୃଦୟରେ ରହିବାକୁ ସ୍ୱପ୍ନ ଦେଖୁଥିଲେ। 2012ରେ ଭଏସ୍ ଅଫ୍ ଓଡ଼ିଶା ଜିତିବା ପରେ ଆରମ୍ଭ ହେଲା ତାଙ୍କ ସ୍ୱରର ଯାତ୍ରା। ସେ ଆସିବା ପରେ ଓଡ଼ିଶାରେ ଏକ ନୂଆ ସଙ୍ଗୀତ ଯୁଗର ଆରମ୍ଭ ହେଲା। ତରଙ୍ଗ ସିନେ ପ୍ରଡକ୍ସନରେ ଅଭିଜିତ ମଜୁମଦାରଙ୍କର କମ୍ପୋଜିସନରେ ଇସ୍କ ତୁ ହି ତୁ ମୁଭିର ଟାଇଟେଲ ଟ୍ରାକ୍ ଗାଇବା ପରେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ବସିଗଲେ ହ୍ୟୁମାନ ସାଗର। ଧୀରେ ଧୀରେ ତାଙ୍କ କଣ୍ଠ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଲା। ଏଥିସହିତ ସେ ଓଡ଼ିଆ ଆଲବମ୍ ଆଉ ମୁଭିରେ ଶହ ଶହ ଗୀତ ଗାଇ ଲୋକଙ୍କ ମନରେ ଘର କଲେ। ଆଉ ମାତ୍ର 34 ବର୍ଷ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତେବେ ହ୍ୟୁମାନ ସାଗରଙ୍କର କେଉଁ ଗୀତଟି ଆପଣଙ୍କର ବହୁତ ପସନ୍ଦ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।